ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। Welcome back to our channel. ଚାଲନ୍ତୁ, ଆଜି ବନେଇବା କଦଳୀ ଭଣ୍ଡା ତରକାରୀ। ପ୍ରଥମେ ଭଣ୍ଡାଟିର ପାଖୁଡ଼ାକୁ ଏହିପରି ଛଡ଼ାଇ ସେଥିରୁ ଫୁଲ ବାହାର କରିନେବା। ଏହା ଦେଖିବାକୁ ଯେତିକି ସୁନ୍ଦର, ବନେଇବା ସେତିକି କଷ୍ଟ। କଷ୍ଟ ଏଥିପାଇଁ କାହିଁକି ନା ଏହି ଫୁଲକୁ ବାଛିବା ପାଇଁ ବହୁତ ସମୟ ଲାଗିଥାଏ। ଦେଖନ୍ତୁ, ଫୁଲ ଭିତରେ ଥିବା ଧଳା ସୂତାକୁ ଗୋଟି ଗୋଟି କରି ଏହିପରି ବାଛି ନେବା। ଏହାକୁ ବାଛିବା ସମୟରେ ହାତରେ ସୋରିଷ ତେଲ ଲଗାଇବେ, ନହେଲେ ଆପଣଙ୍କ ହାତରେ ଏହାର ଅଠା ଲାଗି କଳା ପକାଇବ। ବାଛିବା ପରେ ଏହାକୁ ହଳଦୀ ପାଣିରେ ପକାଇ ଏହିପରି କାଟି ନେବା। ଏକ ପ୍ୟାନରେ ପାଣି ଗରମ କରି କାଟି ରଖିଥିବା ଫୁଲ ଗୁଡ଼ିକୁ ପକାଇ ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇ 6ରୁ 7 ମିନିଟ୍ ସିଝେଇବା। ଏବେ ଗୋଟେ ଆଳୁକୁ ଭଲ ଭାବେ ଧୋଇ ତାର ଚୋପା ଛଡ଼ାଇ ଏହିପରି ଛୋଟ ଛୋଟ କାଟି ନେବା। ବର୍ତ୍ତମାନ ଆମର ଫୁଲ ସିଝି ସାରିଛି, ତାକୁ ଡ୍ରେନ୍ କରିନେବା। ଗୋଟେ ପ୍ୟାନରେ ଅଳ୍ପ ତେଲ ନେଇ କାଟି ରଖିଥିବା ଆଳୁକୁ ଭାଜି ନେବା। ଆଳୁ ହାଲକା ନାଲି ପଡ଼ିଗଲେ ତାକୁ କାଢ଼ି ନେବା। ଏବେ ସେମ୍ ପ୍ୟାନରେ ଅଳ୍ପ ଜିରା ଫୁଟାଇ ସେଥିରେ କାଟି ରଖିଥିବା ପିଆଜକୁ ଭାଜିବା। ପିଆଜ ଗୋଲ୍ଡେନ୍ ଫ୍ରାଏ ହେଲା ପରେ ସେଥିରେ ଟମାଟର ଆଡ଼୍ କରି ତାକୁ ଜାରିବା। ଟମାଟର ଜରିଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ କଷି ନେବା। ମସଲା ହାଲକା କଷି ହେବା ପରେ ସେଥିରେ ଆବଶ୍ୟକ ପାଣି ଦେବା ଓ ମସଲାକୁ ସିଝାଇବା। ଏବେ ସେଥିରେ ଭାଜି ରଖିଥିବା ଆଳୁ ସହ ଚିକେନ ମସଲା ପକାଇ କଷିବା। ସେଥିରେ ସିଝେଇ ରଖିଥିବା କଦଳୀ ଫୁଲକୁ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ପାଣି ଦେବା ଏବଂ 2ରୁ 3 ମିନିଟ୍ ପାଇଁ ଲିଡ୍ ଦେଇ ରାନ୍ଧିବା। ଏବେ ଲିଡ୍କୁ କାଢ଼ି ସେଥିରେ ଗରମ ମସଲା ପକାଇବା। ବାସ୍, ଏବେ ବନିଗଲା କଦଳୀ ଭଣ୍ଡା ତରକାରୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।